ଭାବନା ଅନୁଷ୍ଠାନ ତରଫରୁ ଦିଆଯାଉଛି। ଏ ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଏପରି ଏକ ମାନେ ନାମକରଣ କରିଥିବାରୁ। ସଦ୍ଭାବନା ଅର୍ଥାତ୍ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଏବଂ ସମସ୍ତଙ୍କ ସହିତ ସମାନ ମାନେ ଆଚରଣ, ତେଣୁ ଆମର ଏଥିରେ ଭେଦଭାବ ନାହିଁ। ଭେଦଭାବର ଉଚ୍ଚରେ ରହି ଉର୍ଦ୍ଧ୍ୱରେ ରହି ପରସ୍ପରର ସୁଖ ଆଉ ସମୃଦ୍ଧି କାମନା କରିବା ହେଲା ସଦ୍ଭାବନା ଅର୍ଥ। ଏବଂ ଆପଣ ଏପରି ଏକ ନାମକରଣ କରିଥିବାରୁ ଧନ୍ୟବାଦ ଦେଉଛି, ଏବଂ ଆପଣଙ୍କର ଉଦ୍ଦେଶ୍ୟ ମୋତେ ସାଧିତ ହୋଇଛି। ଏଠି ସମସ୍ତେ ଏକାକାର ହୋଇଯାଇଛନ୍ତି, କିଏ ବଡ଼ କିଏ ସାନ, କିଏ ନୀଚ କିଏ ଉଚ୍ଚର ଭେଦଭାବ ଏଥିରେ ନାହିଁ। କିଏ କେଉଁ ବର୍ଣ୍ଣର କିଏ କେଉଁ ଅଞ୍ଚଳର ତାକୁ ମଧ୍ୟ ବିଚାର ନାହିଁ। ଏତିକି ଗୋଟିଏ ଭଲ କାମ କରି ଧନ୍ୟବାଦ ଦେଉଛି। ଏବଂ କେନ୍ଦ୍ରାପଡ଼ାର ଇଏ ହେଉଛି ଗୋଟିଏ ପରମ୍ପରା ଯେ ପ୍ରତ୍ୟେକ ପର୍ବପର୍ବାଣୀରେ ସେ ମୁସଲମାନ ଭାଇଙ୍କର ଇଦ୍ ଉଲ୍ ଫିତର ହେଉ, ମୁସଲମାନ ଭାଇଙ୍କର ମହମ୍ମଦଙ୍କର ଜନ୍ମଦିନ ହେଉ, ବା ହିନ୍ଦୁ ଭାଇମାନଙ୍କର ଗଜଲକ୍ଷ୍ମୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ରଥଯାତ୍ରା ହେଉ, ସମସ୍ତେ ମିଳିମିଶି ଏ ପର୍ବ ପାଳନ କରନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ାର ବାର୍ତ୍ତା, ଇଏ ହେଉଛି କେନ୍ଦ୍ରାପଡ଼ାର ବୈଶିଷ୍ଟ୍ୟ। ଆଉ ଆଜି ଆପଣ ଆଉ ଗୋଟିଏ ଭଲ କାମ କରିଛନ୍ତି, ମୁଁ ଯାହା ଲୋକଙ୍କଠୁ ଶୁଣିଲି ଯେ ଆପଣ ବୃକ୍ଷ ମାନେ ଯେଉଁ ବଣ୍ଟନ କରୁଛନ୍ତି, ଚାରା ବଣ୍ଟନ କରୁଛନ୍ତି, ଅର୍ଥାତ୍ ପରିବେଶ ପାଇଁ ଆଠରୁ ବଡ଼ ଦାନ କ'ଣ ଥାଇପାରେ, ସେଥିପାଇଁ ଧନ୍ୟବାଦ। ଆଉ ଆଜି ମାଆଙ୍କ ପାଖରେ ସେ ଗୋଟିଏ ଭିକ୍ଷା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଉ ଆମେ ଲୋକଙ୍କ ପାଇଁ ଅଧିକ ଭାବରେ ନିଜକୁ ସମର୍ପଣ କରିପାରୁ।